ଓଂ ନମଃ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 5 ତାରିଖରୁ ବିଶେଷ ଭାବରେ 20 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି ରହିବ, କେଉଁ ପ୍ରକାରର ସ୍ଥିତି ଆପଣଙ୍କର ଦେଖାଦେବ, କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, ଆଉ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର୍ କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନେଇ ପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା କେମିତି ରହିବ ବିଶେଷ ଭାବରେ ଆପଣଙ୍କ ପାଇଁ 5 ରୁ 20 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି କହିବା ତ ଫ୍ରେଣ୍ଡସ୍, ବିଦ୍ୟାର୍ଥୀମାନଙ୍କୁ ଇଣ୍ଟରଭ୍ୟୁରେ କ୍ୟାରିୟର୍ ସମ୍ବନ୍ଧିତ ପରୀକ୍ଷାରେ ସଫଳତା ମିଳିବାର ପୁରା ସମ୍ଭାବନା ବନୁଛି। ସେଥିପାଇଁ ନିଜର ପାଠପଢ଼ା ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ। ଆପଣଙ୍କର ସନ୍ତୁଳିତ ଦିନଚର୍ଯ୍ୟା କାରଣରୁ ଅଧିକତର କାର୍ଯ୍ୟ ଆପଣଙ୍କର ସମୟରେ ସହ ପୁରା ହେବ। ତା ସହିତ କୌଣସି ଧାର୍ମିକ ପ୍ରବୃତ୍ତିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଆପଣଙ୍କର ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ, ତଥା ଜୀବନ ସହ ଜଡ଼ିତ ସବୁ କାର୍ଯ୍ୟକୁ କରିବାର ବହୁତ ଭଲ ନଜରିଆ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ଭଲ ରହିବ। ସମ୍ପର୍କୀୟଙ୍କ ସହିତ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ମଧ୍ୟ ବନିବ, ଆଉ ସମ୍ବନ୍ଧରେ ଘନିଷ୍ଠତା ଆସିବ। ପୂର୍ବ କିଛି ସମୟରୁ ଯେଉଁ ସବୁ କାର୍ଯ୍ୟ ପ୍ରତି ଆପଣ ପରିଶ୍ରମ କରୁଥିଲେ, ଏବେ ସେସବୁର ଶୁଭ ପରିଣାମ ଆଶାଠାରୁ ଅଧିକ ଆପଣଙ୍କୁ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆପଣଙ୍କର ରୁଚି ବଢ଼ିବ। ପୂର୍ବ କିଛି ସମୟରୁ ଯେଉଁ କାର୍ଯ୍ୟରେ ଆପଣଙ୍କର ରୋକାବଟ ଆସୁଥିଲା, ଏବେ ସେସବୁ ବହୁତ ହି ଆସାନୀ ରୂପରେ ବିଶେଷ ଭାବରେ ହୋଇ ମଧ୍ୟ ଯିବ। ବସ୍ତ୍ର, ଆଭୂଷଣ ଭଳି ଜିନିଷ କିଣାକିଣିରେ ଆପଣଙ୍କର ଟାଇମ୍ ସ୍ପେଣ୍ଡରେ ରହିବ, ସମୟ ଆପଣଙ୍କ ସପକ୍ଷରେ ରହିବ, ତେଣୁ ତାକୁ ସମ୍ମାନ କରନ୍ତୁ। କୌଣସି ଶୁଭ ସମାଚାର ମିଳିବା କାରଣରୁ ଘରେ ଖୁସିର ମାହୋଲ ରହିବ। ଆପଣଙ୍କ ପରିଶ୍ରମ ଦ୍ୱାରା କରାଯାଇଥିବା କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏ ଦିନରେ ସଫଳ ହେବ। ଆପଣଙ୍କର ଯୋଗ୍ୟତା କ୍ଷମତା ଉପରେ ପରିବାରର ସଦସ୍ୟମାନେ ଗର୍ବ ଅନୁଭବ କରିବେ। କୌଣସି ବିଶେଷଣୀୟ ବ୍ୟକ୍ତିଙ୍କର ପରାମର୍ଶ ସହଯୋଗ ଆପଣଙ୍କର ହଜିଯାଇଥିବା ପ୍ରତିଷ୍ଠାକୁ ହାସଲ କରିବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ତ ଏ ଦିନ ଆପଣଙ୍କ ପାଇଁ ଯଦି କହିବା ବହୁତ ହି ଭଲ ଦିନ ରହିବ। ଏ ଦିନରେ ଆପଣଙ୍କୁ ନୂଆ ନୂଆ ସଫଳତା ମିଳିବାର ଅନେକ ହିଁ ଯୋଗ ମଧ୍ୟ ବନୁଛି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଦିନରେ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍ଙ୍କ ସହିତ ଏ ଦିନ ଅଯଥା ବୁଲାବୁଲି କରିବାରେ ଆପଣ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ, ନିଜର ଶାରୀରିକ ଉର୍ଜାକୁ ବନେଇକି ରଖନ୍ତୁ। ଓଳସୁଆରେ ମନୋରଞ୍ଜନରେ ସମୟ ବ୍ୟତୀତ କରିବା ଦ୍ୱାରା ବନୁଥିବା କାର୍ଯ୍ୟରେ ରୋକାବଟ ଆସିପାରେ। ନିଜର ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜକୁ ସମ୍ଭାଳିକି ରଖନ୍ତୁ, କେହି ଏହାର ଭୁଲ ବ୍ୟବହାର ମଧ୍ୟ କରିପାରେ, ଆଉ ଏ କାରଣ ପାଇଁ ଆପଣଙ୍କର ସ୍ୱାଭିମାନକୁ ମଧ୍ୟ ବହୁତ ବଡ଼ ଆଘାତ ଲାଗିବ। ସନ୍ତାନଙ୍କର ଗତିବିଧି ଉପରେ କଡ଼ା ନଜର ରଖନ୍ତୁ। ପିଲାଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ରଖିଛୁ, ଆଉ ତାଙ୍କୁ ରାଗିବା କ୍ରୋଧ କରିବା ଦ୍ୱାରା ତାଙ୍କ ଭିତରେ ହୀନଭାବ ସୃଷ୍ଟି ହୋଇଥାଏ। କାଳ୍ପନିକ କଥା ଉପରେ ଅଧିକ ଧ୍ୟାନ ନ ଦେଇକି ଯଥାର୍ଥ ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତା'ର ଭଲ ଖରାପ ସ୍ଥିତି ବିଷୟରେ ଆପଣ ବିଚାର ଅବଶ୍ୟ କରନ୍ତୁ, କାରଣ କିଛି ଭୁଲ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଅଧିକତର ସମୟ ଘରୁ ବାହାରକୁ ବ୍ୟତୀତ କରିବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ସଫଳତା ପ୍ରାପ୍ତ କରିବା ପାଇଁ ମର୍ଯ୍ୟାଦାର ଧ୍ୟାନ ରଖିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। କୌଣସି ବି ଅନୁଚିତ କାର୍ଯ୍ୟ, ଆପଣଙ୍କର କ୍ରୋଧପୂର୍ଣ୍ଣ ବ୍ୟବହାର ଆପଣଙ୍କର ଯୋଜନାକୁ ବଦଳାଇବ, ତେଣୁ ସାବଧାନ ରୁହନ୍ତୁ। ଅନ୍ୟର ସୁଝାଲା ଉପରେ ଗମ୍ଭୀରତାର ସହ ବିଚାର କରନ୍ତୁ ତଥା ଅଯଥା ଖର୍ଚ୍ଚରୁ ବଞ୍ଚିକି ରୁହନ୍ତୁ। ଅଚାନକ ହିଁ କୌଣସି ମହତ୍ତ୍ୱପୂର୍ଣ୍ଣ ଖର୍ଚ୍ଚ ଆପଣଙ୍କର ସାମ୍ନାକୁ ଆସିପାରେ। ତା ସହିତ କୌଣସି ନିକଟ ସମ୍ବନ୍ଧୀୟଙ୍କ ଦ୍ୱାରା ମତଭେଦ ହେବାର ପୁରା ସମ୍ଭାବନା ଅଛି, ତେଣୁ ସାବଧାନ ହୁଅନ୍ତୁ। ଆସନ୍ତୁ ଜାଣିବା ଏସବୁ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ବୈବାହିକ ଜୀବନର ସ୍ଥିତି ସୁଖମୟ ରହିବ। ପ୍ରେମ ସମ୍ବନ୍ଧରେ
ଏସବୁ ଦିନରେ ମଜବୁତତା ଆସିବ। ପ୍ରେମ ସମ୍ବନ୍ଧ ପାଇଁ ଏସବୁ ଦିନ ଆପଣଙ୍କର ବହୁତ ହି ଅନୁକୂଳ ରହିବ। ପାରିବାରିକ ଗତିବିଧିରେ ଆପଣଙ୍କ ସହଯୋଗ ଆଉ ସମର୍ପଣ ବାତାବରଣକୁ ଆହୁରି ଅଧିକ ଖୁସି ଭରା କରିଦେବ ତଥା ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଆସିବ। ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତା ରହିବ। କୌଣସି ବି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜର ଜୀବନସାଥୀଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଏଦିନ ଆପଣଙ୍କର ପ୍ରେମ ସମ୍ବନ୍ଧ ମଜବୁତ ବନେଇବା ପାଇଁ ଗୋଟେ ବହୁତ ହି ଭଲ ଦିନ ସାବ୍ୟସ୍ତ ମଧ୍ୟ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଏ ଦିନରେ ଗ୍ରହର ସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କିଛି ଭଲ କାର୍ଯ୍ୟ ଆପଣଙ୍କର ସଫଳ ହେବ ତଥା ଲାଭର ଉଚିତ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି ପେଶା ବ୍ୟକ୍ତି ନିଜର କାର୍ଯ୍ୟକୁ ବହୁତ ହି ଧ୍ୟାନପୂର୍ବକ କରନ୍ତୁ। କୌଣସି ଭୁଲ ହେବାର ଆଜି ସମ୍ଭାବନା ମଧ୍ୟ ରହିଛି। ଦୈନିକ ଆୟରେ ବୃଦ୍ଧି ହେବ। ତା ସହିତ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଆପଣଙ୍କ ଧ୍ୟାନ କେନ୍ଦ୍ରିତ କରିବେ। କୌଣସି ବଡ଼ ଅନୁବନ୍ଧ ମିଳିବାର ସମ୍ଭାବନା ରହିଛି। ଚାକିରି ପେଶା ବ୍ୟକ୍ତିବିଶେଷଙ୍କୁ ନିଜର ଟାର୍ଗେଟ୍ ପୂରା କରିବା ଦ୍ୱାରା ଲାଭ ମଧ୍ୟ ମିଳିପାରେ। କୌଣସି ନୂଆ ସ୍ଥିତି ମିଳିବା କାରଣରୁ କୌଣସି ବି ଡିଲ୍ ଫାଇନାଲ୍ କରିବା ସମୟରେ ସମଝଦାରୀ ଏବଂ ଭାବି ଚିନ୍ତିକି କାମ କରନ୍ତୁ। ଲାଭର ମାର୍ଗ ପ୍ରସ୍ତୁତ ହେବାର ଏ ଦିନରେ ଆପଣଙ୍କ ପାଇଁ ଯୋଗ ବନୁଛି। ଆପଣ ଆପଣଙ୍କ ସମୟର ଭରପୁର ସଦୁପଯୋଗ କରନ୍ତୁ। ବ୍ୟବସାୟିକ ଗତିବିଧି ଏ ଦିନରେ ସୁଚାରୁ ରୂପରେ ଚାଲିବ, କିନ୍ତୁ ଚାକିରି ପେଶା ବ୍ୟକ୍ତିବିଶେଷଙ୍କୁ ନିଜର କାର୍ଯ୍ୟ ପ୍ରତି ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି। ଅନ୍ୟଥା ଅଧିକାରୀ ବର୍ଗଙ୍କ ନାରାଜିର ଆପଣଙ୍କୁ ଶିକାର ମଧ୍ୟ ହେବାକୁ ପଡ଼ିପାରେ। ବ୍ୟବସାୟିକ ବିଚାର ସମ୍ବନ୍ଧିତ ରୂପରେଖାରେ କୌଣସି ବି କାର୍ଯ୍ୟକୁ ଏ ଦିନରେ ଆପଣ ସ୍ଥଗିତ କରନ୍ତୁ। ଆର୍ଥିକ ସାଧନରେ ଆପଣଙ୍କର ବୃଦ୍ଧି ହେବ କିମ୍ବା କୌଣସି ପ୍ରକାରର ଅନୁଚିତ କାର୍ଯ୍ୟକୁ କରିବାଠାରୁ ଆପଣ ଦୂରେଇକି ରୁହନ୍ତୁ। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ପେପର୍ୱାର୍କରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ଟିକେ ସାବଧାନତା ଆପଣଙ୍କୁ ବଡ଼ ମୁସ୍କିଲ ଅସୁବିଧାରୁ ବଞ୍ଚେଇ ମଧ୍ୟ ପାରେ। ଚାକିରି ପେଶା ବ୍ୟକ୍ତିଙ୍କ ଦ୍ୱାରା ବସ୍ ଉଚ୍ଚ ଅଧିକାରୀ ପ୍ରସନ୍ନ ରହିବେ। ପ୍ରମୋସନ୍ ମିଳିବାର ମଧ୍ୟ ଏ ଦିନରେ ଯୋଗ ବନୁଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏ ଦିନରେ ଆପଣ ପଡ଼ିବା ଠାରୁ ବିଶେଷ ଭାବରେ ଆଘାତ ଲାଗିବାର ସମ୍ଭାବନା ଆପଣଙ୍କ ପାଇଁ ବନୁଛି, ତ ସେଥିପାଇଁ ଆପଣ ଅତ୍ୟଧିକ ସାବଧାନ ରୁହନ୍ତୁ। ଯେମିତିକି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ, ଏହା ସହ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି କରିସାରିବା ପରେ ବେଲ ପତ୍ର ଉପରେ ଏକୋଇଶଟି ପତ୍ରକୁ ଛିଣ୍ଡାନ୍ତୁ। ଆଉ ଏ କଥାର ଧ୍ୟାନ ରଖିବାର ଅଛି କି ଏ ଯେଉଁ ଏକୋଇଶଟି ପତ୍ର ନେଉଛନ୍ତି ତାହା ପୁରା ଅଖଣ୍ଡିତ ହୋଇନଥିବା ଦରକାର। ତାକୁ ନେଇକି ଭଗବାନ ଶିବଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।